ଦୁଃଖ ପରେ ଦୁଃଖ ଭୁଲିଗଲେ ମାନବିକତା, ହାଣ୍ଡିଆ ମାଂସ ପାଇଁ ବାସନ୍ଦ, ପୁଅର ଶୁଦ୍ଧି ପାଇଁ ସାହି ପଡ଼ିଶାକୁ ଦେଇପାରିଲେନି ହାଣ୍ଡିଆ ଓ ମେଣ୍ଢା ମାଂସ, ତେଣୁ ଘରକୁ ଫେରିପାରିଲେନି। କିଛି ଉପାୟ ନ ପାଇ ଗାଁ ମୁଣ୍ଡରେ ଗଛ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଜଣେ ବିଧବା ମହିଳା। ସଭ୍ୟ ସମାଜର ଏପରି ବିକଳ ଚିତ୍ର ଆସିଛି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରୁ। ଏ ହେଉଛନ୍ତି ଘସିପୁରା ଥାନା କୋଳିମାଟି ପଞ୍ଚାୟତ ଦରଖଳା ଟାୱାର ସାହିର ଜାନ ହେମ୍ବ୍ରମ। 3 ବର୍ଷ ତଳେ ଜାନ ହେମ୍ବ୍ରମ ସ୍ୱାମୀଙ୍କୁ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ଜାନ। ଛୁଆଙ୍କ ମୁହଁକୁ ଚାହିଁ ଆଉଥରେ ସଳଖି ଠିଆ ହେବା ପାଇଁ ଚେଷ୍ଟା କରିଥିଲେ। ମାଣ୍ଡା କିଣିବା ବେଳକୁ ଆମକୁ ମାନେ ପଜା କରି ମୁଇଁ ଘରକୁ ଯିବି, ନହେଲେ ନା ମୁଇଁ ଗଛ ଉପରେ ଅଛି, ମୋର ପଇସା ନାହିଁ, ମୋର ପାଖରେ ନାହିଁ ତ ପଇସା, ସେପାଇଁ ମୁଇଁ ପଳେଇ ଆସିଲି ନା। ପୁଅଟା ସିଏ ମରିଲା ନା, ସେଠି ଚାଡ଼ିକରି ମୁଇଁ ପଳେଇ ଆସିଲି, ମୁଇଁ ଆଣି ଆସିଲି ନାହିଁ, ଏତେ ବଡ଼ ଲୋକଟା ମୁଇଁ ଆଣି ପାରିଲି। ମରିଲା ବେଳକୁ ଆସିଲି, ଏଇନା ପର୍ଯ୍ୟନ୍ତ ଏଇନା ଶୁଦ୍ଧ ଜାଣିନି, ଏଇନେ ତ ତା ପାଖରେ ନାହିଁ ପଇସା ପତ୍ର ନାହିଁ କି ମେଣ୍ଡି ନାହିଁ, ତ ଆମର ନିୟମଟା ଅଛି ମେଣ୍ଡି ପିଣ୍ଡି ଆଣିବା ପାଇଁ, ସେ ପୂଜା କଲେ ଯାଏଁ ତା'ର ନିୟମ ଟିକିଏ ନଣ୍ଡା ଯିବେ, ନହେଲେ ନାହିଁ ଆମର ଦୋଷ ଯେମିତି ଆମ ନିୟମଟା ଆଦିବାସୀର। ଆମର ବଦୁରୀ ପତ୍ର ଲୋକ କିଛି ବୁଝି ପାଇନାହିଁ, ସେତେବେଳେ ତାଙ୍କର ଗଛମଳେ ରଖାଇ ଦେଇଛନ୍ତି, ମୋତେ କହୁଛନ୍ତି ଆଜ୍ଞା। ଆଗରୁ ସ୍ୱାମୀଙ୍କୁ ହରାଇଥିଲେ, ଏବେ ପୁଅକୁ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଜାନ। ସେପଟେ ପାଖରେ ଟଙ୍କାଟିଏ ନାହିଁ, ମେଡିକାଲ ବେଡ୍ରେ ପଡ଼ିଥିବା ପୁଅର ମୃତଦେହ କେମିତି ନେବେ ଗାଁକୁ, ସେହି ଚିନ୍ତାରେ ପଡ଼ିଥିଲେ ଜାନ। ତେଣୁ କିଛି ଉପାୟ ନ ପାଇ ପୁଅର ମୃତଦେହ ଛାଡ଼ି ଗାଁକୁ ପଳାଇ ଆସିଥିଲେ, ହେଲେ ଘରକୁ ଯାଇପାରିଲେ ନାହିଁ। ପୁଅର ଶୁଦ୍ଧିକ୍ରିୟା ପାଇଁ ସାହି ଭାଇ ହାଣ୍ଡିଆ ଓ ମେଣ୍ଢା ମାଂସ ମାଗିବାରୁ ଜାନ ଅସହାୟତା ପ୍ରକାଶ କରିଥିଲେ, ତେଣୁ ଘରକୁ ନ ଯାଇ ଗାଁ ମୁଣ୍ଡରେ ଝୁମ୍ପୁଡ଼ିଟିଏ କରି ଦୟନୀୟ ଜୀବନ ବିତାଉଛନ୍ତି। ଜଏଣ୍ଟ ଇନକ୍ୱାରି କରୁଛୁ, SDPO ମୋ ପ୍ରେଜେନ୍ସ BDOଙ୍କ ପ୍ରଶାସନ ତରଫରୁ ଆମେ ଇନକ୍ୱାରି କରାଯିବ, ତାପରେ ଆମେ କରେକ୍ଟିଭ ମେଜର ନେବୁ ଯଦି ସେମିତି କିଛି ଏଲିଗେସନ୍ ଥାଏ ରିଗାର୍ଡିଂ ବାସନ୍ତ ଉପରେ। ତା ଛଡ଼ା ସେ ଯେଉଁ ପୁଅର ଓମେନ୍ର ଯାହା ଆମେ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ଅଛି ସେ ଆସିଷ୍ଟାନ୍ସ ବି ଦିଆଯିବ। ପିଲାମାନେ ସାହି ପଡ଼ିଶାଙ୍କଠୁ ମାଗି ଖାଉଛନ୍ତି, ଜାନ ଦିନବେଳେ ରାସ୍ତା ପାଖରେ ଥିବା ଗୋଟିଏ ଢାବାରେ ବାସନ ମାଜୁଛନ୍ତି, ଆଉ ଶୀତୁଆ ରାତିରେ ଝୁମ୍ପୁଡ଼ି ଚାରିପାଖରେ ଶାଢ଼ି ଘେରି ରହୁଛନ୍ତି। ଏପରି ଅଜବ ପରମ୍ପରା ପାଇଁ ଆଜି ଜାନଙ୍କ ପରି ଜଣେ ଗରିବ ମହିଳା ଘରକୁ ଯାଇ ନପାରି ଗାଁ ମୁଣ୍ଡରେ ଜୀବନ କାଟୁଛନ୍ତି। ଏକବିଂଶ ଶତାବ୍ଦୀର ଏଭଳି ଦୃଶ୍ୟ ଭଦ୍ର ସମାଜ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।